ବାର୍ଷିକ ମହୋତ୍ସବ ଯାହା ଗତ ଡିସେମ୍ବର 25 ଆରମ୍ଭ ହୋଇଥିଲା ଏବଂ ଆଜି ନବବର୍ଷରେ ତାର ଉଦ୍ଯାପନୀ କାର୍ଯ୍ୟକ୍ରମ ଯାହାକି ଡଲଫିନ୍ ଡ୍ୟାନ୍ସ ଗ୍ରୁପ୍ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପରେ ପରେ ପାରମ୍ପରିକ ସାନ୍ତାଳୀ ନୃତ୍ୟ ଏବଂ ଆଦିବାସୀ ନୃତ୍ୟ ମଧ୍ୟ କାର୍ଯ୍ୟକ୍ରମ ଥିଲା ଏବଂ ଏଠାରେ ଆଜି ଲକ୍ଷାଧିକ ଭକ୍ତ ମାଆଙ୍କୁ ଦର୍ଶନ ପରେ ଏହି ଗୁଞ୍ଚାଗିରି ଜଳପ୍ରପାତକୁ ଆସିଥିଲେ ବଣଭୋଜି କରିବା ପାଇଁ ଏବଂ ତାର ପ୍ରାକୃତିକ ସଭାକୁ ଉପଭୋଗ କରିବା ପାଇଁ। ତ ସହିତ ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଡଲଫିନ୍ ଡ୍ୟାନ୍ସ ଗ୍ରୁପ୍ ଥିଲା ଏବଂ ତାର ମନୋରଞ୍ଜନ କାର୍ଯ୍ୟକ୍ରମ ତଥା ଯେଉଁ ପାରମ୍ପରିକ ନୃତ୍ୟ ଥିଲା ତାକୁ ମଧ୍ୟ ଦର୍ଶକମାନେ ଭରପୁର ଆପଣଙ୍କର ଦର୍ଶକଙ୍କର ମତ ଏବଂ ପର୍ଯ୍ୟଟକମାନଙ୍କର ଭ୍ୟୁ ତଥା ଆମର ଯେଉଁ ଜୁରି ମେମ୍ବର ମାନେ ଯେଉଁ ଅଛନ୍ତି କମିଟିର ଉପଦେଷ୍ଟା ମଣ୍ଡଳୀ ଅଛନ୍ତି ତାଙ୍କର ମତାମତକୁ ନେଇକି ଯାହା ଆମେ ତର୍ଜମା କରିଥିଲୁ ଏବଂ ଚଳିତ ବର୍ଷ ଗତଥର ମଧ୍ୟ ଡଲଫିନ୍ ଡ୍ୟାନ୍ସ ଗ୍ରୁପ୍ ତାର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଥିଲା ଏବଂ ସେ ମଧ୍ୟ ଚମ୍ପିଆନ୍ ଆଖ୍ୟା ଅର୍ଜନ କରିଥିଲା ଏବଂ ତାଙ୍କର ସୁନ୍ଦର ଯେଉଁ ପ୍ରପର୍ଟି ଅଛି ତାଙ୍କର କଷ୍ଟ୍ୟୁମ୍ ତାଙ୍କର ନାଚର ଶୈଳୀ ନୃତ୍ୟର ଶୈଳୀ ଏବଂ ତାଙ୍କର କୋରିଓଗ୍ରାଫି ପ୍ରକୃତରେ ବାସ୍ତବିକ ଚିତ୍ତାକର୍ଷକ। ସେଥିପାଇଁ ଏଥର ମଧ୍ୟ ସେ ତାଙ୍କର ପରଫର୍ମାନ୍ସ ବହୁତ ଉଚ୍ଚକୋଟୀର ବୋଲି ମୁଁ ଏବଂ ସମଗ୍ର ଯେଉଁ ଜୁରି ମେମ୍ବର ଏବଂ ପର୍ଯ୍ୟଟକମାନଙ୍କର ମତ। ଟ୍ୟୁବଲ୍ ଅଛି, ପାଣି ଟ୍ୟାଙ୍କର ସବୁ ଗାଡ଼ି ଲାଗୁଛି, ସମସ୍ତ ଦର୍ଶକ ବହୁତ ବ୍ୟବସ୍ଥା ରହୁଛି। କିନ୍ତୁ ସାର୍ ଲାଇନ୍ ଆସିଲା ପରେ ଗୋଟିଏ ଆପଣ ତ ସମାଜସେବୀ ହିସାବରେ ମୁଁ ପଚାରିବି ଗୋଟେ କ୍ୱେଶ୍ଚନ୍ଟେ, ଯେଉଁ ସବୁ ଗୁଲିଚା ଘାଟି ବୋଲି ନାହିଁ ସବୁ ପର୍ଯ୍ୟଟନ ସ୍ଥଳୀରେ ଗୋଟେ ସିସି କ୍ୟାମେରା ଲାଗିଲେ ସାର୍ ଭଲ। ଆଉ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଟିକେ ପୂର୍ବରୁ ସେଇଟା ଚିନ୍ତା କରୁଥିଲୁ ଯେତେବେଳେ ସନ୍ଧ୍ୟା ହେଉଛି ଭିଡ଼ ଜମୁଛି ସେତେବେଳେ ନିଶ୍ଚୟ ମଲ୍ଲିକ ଯାଜପୁର ଜିଲ୍ଲା ରସଲପୁର ବ୍ଲକ ମଙ୍ଗଳପୁର ଡଲଫିନ୍ ଡ୍ୟାନ୍ସ ଗ୍ରୁପ୍ର ଅର୍ଗାନାଇଜର। ସାର୍ ଯେଉଁ ଏଠି ଯେଉଁ ଆମର ହେଇଗଲାନି 8 ଦିନ 25ରୁ 1 ତାରିଖ ନ୍ୟୁ ଇୟର୍ରେ 7 ନ୍ୟୁ ଇୟର୍, ତ ଆମେ ଚାହୁଁଛୁ ଯେ ଆପଣ ଏଠି ଫାର୍ଷ୍ଟ ଟାଇମ୍ ଆସିଥିଲେ ନା ଆଗରୁ କେବେ ଆସିଥିଲେ? ନାଇଁ ଆମେ ଗତ 2025ରେ ଆସିଥିଲୁ ଗତ ବର୍ଷ କାର୍ଯ୍ୟକ୍ରମ କରିକି ଯାଇଥିଲୁ। ବହୁତ ଭଲ କାର୍ଯ୍ୟକ୍ରମ ହେଇଥିଲା। ଦର୍ଶକ ଏବଂ ଅନୁଷ୍ଠାନ ଦ୍ୱାରା ଡିକ୍ଲାରେସନ୍ ହେଇଥିଲା ନମ୍ବର 1ରେ କରାଯାଇଥିଲା। ଏ ବର୍ଷ ପାଇଁ ପୁଣି ନିମନ୍ତ୍ରଣ କରିଥିଲି। ମୁଁ ସ୍ପେଶାଲ ଧନ୍ୟବାଦ ଦେବି କମିଟିର ସମସ୍ତ ମେମ୍ବରମାନଙ୍କୁ ଏବଂ ସ୍ପେଶାଲ ଧନ୍ୟବାଦ ଦେବି ମୁନ୍ନା ଭାଇଙ୍କୁ ଯେ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ କନେକ୍ଟ ଥିଲେ। ଆଉ କ'ଣ ରହିଲା ଗୁଣ୍ଡିଚାଘାଗି ଟିକେ ଭଲ ଗୁଣ୍ଡିଚାଘାଗି ବହୁତ ଭାଇରାଲ ଅଛି କାହିଁକିନା ଓଡ଼ିଶାରେ ଗୋଟେ ବଡ଼ ପର୍ଯ୍ୟଟକ ସ୍ଥଳୀ ଏଇଟା। ଆଉ ମା ଘଟଗାଁ ବାସିନୀ ମା ତାରିଣୀଙ୍କ ପାଖରୁ ମାତ୍ର 8 କିଲୋମିଟର ହେବ ଏଇଟା। ଆଉ ଯେତେବେଳେ ମାଆଙ୍କ ଦର୍ଶନ କରିବା ପାଇଁ ଲୋକ ଆସନ୍ତି ଏଠିକି ମଧ୍ୟ ଆସନ୍ତି। ବହୁତ ଭାଇରାଲ ଅଛି ଏ ପର୍ଯ୍ୟଟକ ସ୍ଥଳୀ ବହୁତ ଏବଂ ଦର୍ଶକ ମଧ୍ୟ ଲକ୍ଷ ଲକ୍ଷ ଦର୍ଶକ ଆମେ ଏଠି ଉପସ୍ଥିତ ଥିଲେ ଏ କାର୍ଯ୍ୟକ୍ରମକୁ ଦେଖୁଥିଲେ। ଆଉ ବହୁତ ଭଲ ଲାଗିଲା ଏ କାର୍ଯ୍ୟକ୍ରମ ଏବଂ ଅନୁଷ୍ଠାନ ଆଉ ସମସ୍ତ ଦର୍ଶକମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଡଲଫିନ୍ ଡ୍ୟାନ୍ସ ଗ୍ରୁପ୍ର କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଥିଲେ ମନ କରି ଉପଭୋଗ କରୁଥିଲେ ଏବଂ ଧନ୍ୟବାଦ ଦେବି ସମସ୍ତ କଳାକାରମାନଙ୍କୁ ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ ଓଡ଼ିଶା ବାହାରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଦେଖାଇ ପାରୁଛନ୍ତି। ଆଉ ଧନ୍ୟବାଦ ଜଣାଇବି ସମସ୍ତ ମୋର ଟିମ୍ ମେମ୍ବର ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବେ ଯୋଡ଼ି ଦେବେ ବହୁତ ଦେଖିଲୁ, ବହୁତ ପ୍ରକାଶ ଭଲ ଲାଗିଲା। ବିଗତ 8 ଦିନ ଭିତରେ ଆପଣଙ୍କୁ ଆଜି ଲାଷ୍ଟ ଯେଉଁ ଶୋଟା ହେଲା ଡିସେମ୍ବର 25ରୁ ଜାନୁଆରୀ 1 ଯେଉଁଟାକି ନୂତନ ବର୍ଷର ଅଭିନନ୍ଦନ, ସେ ଡ୍ୟାନ୍ସଟା ବହୁତ ଏତେ ଡ୍ୟାନ୍ସ ଜାଗାରେ ଆପଣଙ୍କର ଡ୍ୟାନ୍ସଟା ପରଫର୍ମାନ୍ସ ଭଲ ଥିଲା। ଯାଜପୁର ଡ୍ୟାନ୍ସ ଗ୍ରୁପ୍ ଯେଉଁ ଡଲଫିନ୍ରେ ତ ଏ ବିଷୟରେ କ'ଣ କେମିତି କହିବେ ମାନେ ଫାର୍ଷ୍ଟ ସେକେଣ୍ଡ କିଛି ଗୋଟେ ଆୱାର୍ଡ଼ ବିଷୟରେ ଟାଇମ୍ ହେଇଯାଉଛି। ଧନ୍ୟବାଦ ଜଣାଇବି ଆମର କମିଟିର ସମସ୍ତ ମେମ୍ବରମାନଙ୍କୁ ଏବଂ ଧନ୍ୟବାଦ ଜଣାଇବି ଅଡ଼ିଏନ୍ସମାନଙ୍କୁ ଯେ ଲଗାତାର 8 ଦିନ କାର୍ଯ୍ୟକ୍ରମ ଭିତରେ ଆମ ଗ୍ରୁପକୁ ନମ୍ବର 1 ଡିକ୍ଲାରେସନ୍ କରାଇଲେ ଏବଂ ନୂତନ ବର୍ଷର ଡଲଫିନ୍ ଡ୍ୟାନ୍ସ ଗ୍ରୁପ୍ର ସମସ୍ତ ଅଡ଼ିଏନ୍ସମାନଙ୍କୁ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ସାଧୁବାଦ। ଏବଂ ଆମେ କାର୍ଯ୍ୟକ୍ରମ ନମ୍ବର 1 ତ ଆମେ ଅନୁଷ୍ଠାନ ଡିକ୍ଲାରେସନ୍ କରିଛୁ କିନ୍ତୁ ଆମେ ଏ ଟୋଟାଲ୍ ଶ୍ରେୟ ଦେବି ମୋର କଳାକାର ଯେଉଁମାନେ ଅଛନ୍ତି ମୋ ସହିତ ସପୋର୍ଟ କରୁଛନ୍ତି ମୋ ଟିମ୍ ମେମ୍ବର୍ସ ଆଉ ଏଠିକାର ଅନୁଷ୍ଠାନର ମେମ୍ବର୍ସ ମାନେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ନୂତନ ବର୍ଷ। ଥ୍ୟାଙ୍କ ୟୁ ସାର୍। ଆଦିବାସୀ ମାନବ ଜାତି ସମସ୍ତେ ଜନସନ୍ତୁ ମଞ୍ଚର ଚୋଲାଭଳି ସାହାଯ୍ୟ ସହିତ ସଂସ୍କୃତିର ନାଚ ସ୍ୱତନ୍ତ୍ର ଭାରତରେ ସେ ମାତାରେ ଆପଣମାନେ ଯୋଗାଇ ଦିଅନ୍ତୁ ଆପଣଙ୍କୁ ବଜାଇ ଦିଅନ୍ତୁ ଗୁଣ୍ଡିଚାଘାଗିର ସ୍ମୃତିକୁ ସାହିତ୍ୟର କଳ୍ପ ଆଜ୍ଞା ନିଜେ ଯେଉଁ ମୋବାଇଲ କ୍ୟାମେରାରେ ଧନ୍ୟବାଦ ଦେବି ଅଗଣିତ ଦର୍ଶକ